ହ୍ୟାଲୋ, ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଆପଣମାନଙ୍କ ପାଖକୁ ବହୁତ ଦିନ ବ୍ୟବଧାନ ପରେ ଏକ ନିଆରା ଷ୍ଟୋରି ନେଇ। ଷ୍ଟୋରି ସାବିତ୍ରୀ ଭାର, ଷ୍ଟୋରି ଆଣ୍ଡ ଭଏସ୍ ବାଇ ଦୀପ୍ତି ରଞ୍ଜନ ଚୌଧୁରୀ ଦେବ। ସାବିତ୍ରୀ ବ୍ରତ ସବୁ ସ୍ତ୍ରୀମାନେ ନିଜ ନିଜର ସ୍ୱାମୀଙ୍କର ଦୀର୍ଘ ଆୟୁଷ୍ୟ କାମନା କରି ଏହି ବ୍ରତଟି କରିଥାନ୍ତି। ଆଉ ସବୁ ବିବାହିତ ଝିଅ ଏହି ପର୍ବ ପାଇଁ ତାଙ୍କ ବାପ ଘରୁ ତାଙ୍କ ପାଇଁ ସାବିତ୍ରୀ ଭାର ଯାଇଥାଏ। ତା ଭାଇ ତା ଭଉଣୀ ପାଇଁ ଏ ସାବିତ୍ରୀ ଭାର ନେଇକି ଯାଇଥାଏ। ସେଥିପାଇଁ ଆ ନାଁ ସାବିତ୍ରୀ ଭାର। ମୋର ମନେ ପଡ଼ୁଛି, ଆଜିକୁ ଠିକ୍ ବର୍ଷକ ତଳର କଥା। ସଡନଲି ମୋ ଫୋନ୍ଟା ବାଜି ଉଠିଲା ଆଉ ମୁଁ ଦେଖିଲା ବେଳକୁ ସେଇଟା ବୋଉର ଫୋନ୍ କଲ୍ ଥିଲା। ମୁଁ ରିସିଭ୍ କଲି। "ହଁ ବୋଉ, କହ, କ'ଣ ହେଲା?" "ଶୁଣ, ଏ ବର୍ଷ ଝିଅର ପ୍ରଥମ ସାବିତ୍ରୀ। ତାକୁ ଆଗୁଆ ପଇସା ପଠେଇଦେ, ସେ କିଣାକିଣି କରିବ।" "ଓହୋ ବୋଉ, ସାବିତ୍ରୀ ତ ଅଛି ଆହୁରି ଏତେ ଦିନ, ଦେଖିବା।" ବୋଉ ପୁଣି କହିଲା, "ସେ ତା ଶାଶୁ ଘରେ ଥିଲେ କେତେ ଯେ ଭାରଥୋର ନେଇକି ଯାଇଥାନ୍ତ। ସେ ତ ବାହାରେ ରହୁଛି। ତା ପାଖକୁ ପଇସା ପଠେଇ ଦିଅ, ସେ ଜଲ୍ଦି କିଣାକିଣି କରିବ।" "ବୋଉ, ମୁଁ ଏବେ ବ୍ୟସ୍ତ ଅଛି, ତୁ ଫୋନ୍ଟା ରଖ ଆଉ ଭାଇକି କହିଦେ, ସେ ଅନଲାଇନ୍ ଟ୍ରାନ୍ସଫର୍ କରିଦେବ।" ଆଉ ବୋଉ ଫୋନ୍ଟା ମୁଁ କାଟିଦେଲି। ମୋ ପରେ ପରେ ବୋଉ ଭାଇକି ଫୋନ୍ କଲା। ତାକୁ କହିଲା, "ପୁଅ, ସାବିତ୍ରୀ ପାଇଁ ଝିଅ ଆକାଉଣ୍ଟକୁ ପଇସା ପଠେଇଦେ, ସେ ଜଲ୍ଦି କିଣାକିଣି କରିବ।" ଭାଇ ପ୍ରତ୍ୟୁତ୍ତରେ ତାକୁ କହିଲା, "ସେ କ'ଣ ପଇସା ମାଗୁଛି ମୋତେ? ଦିଅ ସାବିତ୍ରୀ ପାଇଁ, ମୁଁ ସାବିତ୍ରୀ କରିବି।" ବୋଉ କହୁଥାଏ, "କିଏ କ'ଣ ମାଗେ ଏଇଟା? ଏଇଟା ତ ତା ଭାଇ ତା ଭଉଣୀକୁ ଦେଇଥାଏ ଆଉ ଭାଇ ତା ଭଉଣୀକି ଦେଲା ପରେ ସେ ସାବିତ୍ରୀ ବ୍ରତ କରିଥାଏ।" ଭାଇ ହସି ହସି ବୋଉକୁ କହିଲା, "ତୁ କହୁନୁ, ତୋ ଜ୍ୱାଇଁ ତ ଏତେ ଟଙ୍କା ଇନକମ୍ କରୁଛି, ତୋ ଝିଅ ପାଇଁ ଗୋଟେ ଶାଢ଼ୀ କିଣିଦେବ, ସେ ସେଥିରେ ପୂଜା କରିଦେବ। ସେ ପଇସାରେ କ'ଣ ଲେଖା ହେଇଛି, ଏଇଟା ଭାଇ ପଇସା, ଏଇଟା ସ୍ୱାମୀ ପଇସା?" ବୋଉ ଏସବୁ ଶୁଣି ଟିକେ ରାଗିଗଲା ଆଉ ରାଗିଯାଇ କହିଲା, "ମୁଁ ଏତେ ଯୁକ୍ତିତର୍କ ତୋ ସାଙ୍ଗେ କରିପାରିବିନି। ତମ ଇଚ୍ଛା ହେଲେ ତମେ ଦିଅ, ନହେଲେ ନାହିଁ। ମୁଁ ଯଦି ଅନଲାଇନ୍ ଟ୍ରାନ୍ସଫର୍ ଶିଖିଥାନ୍ତି, ମୁଁ ବି ପଇସା ପଠେଇ ସାରନ୍ତିଣି, ତମକୁ ଖୁସାମତ କରନ୍ତିନି।" ଆଉ ବୋଉ ପୁଣି କହିଲା, "ମୁଁ ତ ବଞ୍ଚିଛି, ତମେ ସବୁ ଏମିତି ହେଉଛ। ମୁଁ ମରିଗଲା ପରେ ହୁଏତ ମୋ ଝିଅକୁ ଆଉ ଟୋଟାଲି ତମେ ପଚାରିବନି।" ଭାଇ ଶୁଣିକି କହିଲା, "ଓହୋ ବୋଉ, ମୁଁ ତୋ ସହିତ ମଜାକ କରୁଥିଲି। ସାଲାରୀ ଆସୁ, ମୁଁ ତା ପାଖକୁ ପଠେଇଦେବି।" ଆଉ ଯେତେବେଳେ ସନ୍ଧ୍ୟା ହେଲା, ମୋର ବୋଉର ଫୋନ୍ କଲ୍ସ କଥା ମନେ ପଡ଼ିଗଲା। ମୋତେ ବୋଉ କହିଥିଲା ପଇସା ପଠାଇବା ପାଇଁ। ଆଉ କିଛି ସମୟ ପରେ ମୁଁ ଝିଅ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର୍ କରିଦେଲି ଆଉ ତାକୁ ମେସେଜ୍ ବି କଲି, "ଏଇଟା ତ ସାବିତ୍ରୀ ଭାର, ପଠେଇ ଦେଇଛି। ବୋଉ କହୁଥିଲା କ'ଣ କିଣାକିଣି କରିକି ପୂଜା କରିଦେବୁ।" ସେ ବି ଖୁସି ହେଇଗଲା, ପଇସାଟା ପାଇକି ନୁହେଁ, ତା ଭାଇ ତା ପାଖକୁ ସାବିତ୍ରୀ ଭାର ପଠେଇଛି। ଆଉ ଦିନେ 2 ଦିନ ଯାଇଛି, ପୁଣି ବଡ଼ ଭାଇ ତା ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର୍ କରିଦେଲା। ଝିଅ ବି ଆଶ୍ଚର୍ଯ୍ୟ ହେଇଗଲା ସାବିତ୍ରୀ ଭାରକୁ ଦେଖିକି। ଆଉ ସଡନଲି ଜ୍ୱାଇଁଙ୍କର ଫୋନ୍ କଲ୍ସ ମୋ ପାଖକୁ ଆସିଲା ଭାରି, "ଭାଇ, ଏସବୁ କ'ଣ ଯେ?" ମୁଁ ତାଙ୍କୁ କହିଲି, "ଏଇଟା ସାବିତ୍ରୀ ଭାର ପଇସା। ଏଇ ପଇସାରେ ଝିଅ କିଛି କିଣାକିଣି କରି ପୂଜା କରିବ।" "ନାଇଁ ନାଇଁ ନାଇଁ ଭାଇ, ଏସବୁ ଫର୍ମାଲିଟି କିଛି ଦରକାର ନାହିଁ।" ମୁଁ ତାଙ୍କୁ ବୁଝେଇଲି, ଏଇଟା ଫର୍ମାଲିଟି ନୁହେଁ, ଏଇଟା ରେସ୍ପନ୍ସିବିଲିଟି। ଏଇଟା ଗୋଟେ ଭାଇର ତା ଭଉଣୀ ପାଇଁ। ଭାଇ ହୋଇ ଭଉଣୀ ପାଇଁ ଦେଲେ ସେ ସାବିତ୍ରୀ କିଣାକିଣି କରି ସାବିତ୍ରୀ ବ୍ରତ କରିଥାଏ। କିଛି ବୁଝିଲେନି। ଯେତିକି ନେସେସରି ସେତିକି ପଇସା ହିଁ ରଖି ବାକି ପଇସା ମୋ ଆକାଉଣ୍ଟକୁ ରିଟର୍ଣ୍ଣ କରିଦେଲେ। ପୁଣି ଏ ବର୍ଷ ସାବିତ୍ରୀ ଆସିଛି। ମୋର ଏଇଟା ମନେ ନଥିଲା। ସେଦିନ ସନ୍ଧ୍ୟାବେଳେ ଇତି ମୋ ପାଖକୁ ଫୋନ୍ କଲା ଆଉ କହିଲା, "ଶୁଣ, ମେ 22ରେ ସାବିତ୍ରୀ ପଡ଼ୁଛି। ଚିନୁଙ୍କ ପାଖକୁ ପଇସା ପଠେଇଛ ନା ନାହିଁ? ଯଦି ପଠେଇନ, ପଠେଇ ଦିଅ।" ମୁଁ ତାକୁ କହିଲି, "ରହ ମ, ଲକଡାଉନ୍ ଟାଇମ୍, ସାଲାରୀ ଫାଲାରୀ ମିଳିନି, ପରେ ଦେଖିବା।" ସେ କହୁଥାଏ, "ତମକୁ ଯେଉଁ କଥାଟା କହିଲେ ବି ତମେ ନ ଶୁଣିଲା ଭଳିଆ ହେଉଛ। ମୋ ଆକାଉଣ୍ଟରୁ ମୁଁ ଟ୍ରାନ୍ସଫର୍ କରିଦିଅନ୍ତି, କିନ୍ତୁ ଚିନୁ ଜାଣିଲେ ସେ ଖରାପ ଭାବିବେ ଆଉ ରାଗିବେ ବି ମୋ ଉପରେ।" ମୁଁ ତାକୁ ରାଗି ଯାଇ କହିଲି, "ତୁ ମୋ ସହିତ ବଜବଜ ହଅନି, କେତେ ଭାଷଣ ବାଜି ମାରନି। ଫୋନ୍ ରଖ, ମୁଁ ମୋ କଥା ବୁଝିବି।" ଆଉ ଫୋନ୍ଟା ରଖି ସାରିଲା ପରେ ମୋର ବୋଉର ଆର ବର୍ଷ କଥା ମନେ ପଡ଼ିଯାଉଥିଲା। ବୋଉ କେତେ ଯେ ଓକିଲାତି କରୁଥିଲା ଏଇ ସାବିତ୍ରୀ ଭାର ପାଇଁ ଆମମାନଙ୍କ ସହିତ। ବୋଉ ତ ଆଉ ନାହିଁ, ନହେଲେ ସେ କେତେଥର ଫୋନ୍ କରି କହିସାରନ୍ତାଣି, ପୁଅ ସାବିତ୍ରୀ ଭାର ପଇସା ପଠେଇଛୁ ନା ନାହିଁ? ସବୁ କଥା ମୁଁ ବସି ଭାବିଲା ବେଳକୁ ସଡନଲି ଆମ ଫ୍ୟାମିଲି ଗ୍ରୁପ୍ରେ ଗୋଟେ ମେସେଜ୍ ପଳେଇ ଆସିଲା। ଆଉ ସେଥିରେ ଲେଖା ଥିଲା, 5000 ଟଙ୍କା ଝିଅ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି, ଭାଇ ପଠେଇ ଦେଇଛି ସାବିତ୍ରୀ ପାଇଁ। ମୁଁ ବି ତାପରେ ପରେ ଆଉ 5000 ଟଙ୍କା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି। ହଁ, ଠିକ୍ 10 ମିନିଟ୍ ଯାଇଛି, ଛୋଟୁ ବି ତା ଆକାଉଣ୍ଟକୁ 2000 ଟଙ୍କା ପଠେଇ ଦେଲା ସାବିତ୍ରୀ ଭାର ଭଉଣୀ ପାଖକୁ। ହୁଏତ ବୋଉର ସେ ଯୁକ୍ତିତର୍କଟା ଏ ବର୍ଷ ଆଉ ଶୁଭିନି, କିନ୍ତୁ ଆଜି ସେ ଯେଉଁଠି ବି ଥିବ ଏଇଆ ଭାବୁଥିବ ଆଉ ଦେଖିକି ବି ଖୁସି ହେଉଥିବ। ତା ପୁଅମାନେ ତା କଥାକୁ କେବେ ବେଖାତିର କରନ୍ତିନି ଆଉ ସେତିକି ଦାୟିତ୍ୱ ବି ତୁଲେଇ ଦେଇଥାନ୍ତି। ଆଉ ବୋଉ ଯେଉଁଠି ବି ଥିବ ଆଜି ମନେ ମନେ ହସୁଥିବ ନିଶ୍ଚିନ୍ତ। ମୁଁ ବି ବୋଉର ସେ ପୁରୁଣା ରେକର୍ଡ଼ିଂ ଟିକ ଶୁଣି ଶୁଣି ହସୁଥାଏ ଆଉ ଟିକେ ବି ମନ ଦୁଃଖ କରୁଥାଏ ତା ସାବିତ୍ରୀ ଭାରର ଓକିଲାତି ପାଇଁ। ଧନ୍ୟବାଦ।